आम आसिले यपटू गाँ एंट्रांसटा है ये जंगल भितर बहे पाचिला आम सब गछ झड़ी पड़ी कौन भात बजी मासी आंब खाऊच एटी से सोलार माउसी नाई पूरा चीनी भाया बास्ना हो आंब यहाँ माउसी गुहाड़ नाई आठ घर ना मेघ बड़ बड़ कला चिकेन टा पईला बहुत बढ़िया खाଇବା कौन करू देखू आंब पारू कि हस बर्बरा जंगल भितर समस्त को अनेक अनेक स्वागत आ गोटे नुआ फ्रेश ब्लॉग को तो बर्बरा जंगल भितर दुईटी गाँ थिला महुली आ शिबिड़ा जोटा कि आम लास्ट ब्लॉग रे एक्सप्लोर करथिले गाँ दुईटी बर्बरा भितर तो जो मैंने देखी ना से दुईटी वीडियो निश्चय जाई देखंतु बहुत ही सुंदर गाँ दुईटी अच्छी यही माला जंगल भितर बर्बरा जंगल भितर आई जो जगह मुझे पहुँची यहाँ गोटे 3 छकी अच्छी जंगल भितर तो सही ब्लॉगटी देखिले जानीपर ये जगह कौटी आसूँ आउ नीलाद्रि प्रसाद केते बाट पड़ो तो आज आम जा आउ गोटे गाँ यही माला भितर रही जो बर्बरा जंगल भितर रही गाँटी ना नांड्रू आ जो छकरे मु अच्छी यूँ पाखापाखि 5 ରୁ 6 किलोमीटर गले आम पहुँचा नांड्रू गाँव में तो आम आसिले यपटू नीलाद्रि प्रसाद लास्ट ब्लॉग आम जो जाइए महुलिया शिबिड़ा जो गाँ दुईटी सेटा रहा यपटे आउ जो रास्ता टी जाइए जंगल भितर यही रास्तार आम एना 5 ରୁ 6 किलोमीटर जावा तो आज आम यही गाड़ी में जा नांड्रू आ बहुत ही कंफर्टेबल गाड़ी आम आसिलु नीलाद्रि प्रसाद एपर्यंत 15-20 किलोमीटर बहुत ही आराम से गाड़ी एपर्यंत आसला सुजुकी एटा कौ गाड़ी भाई V Storm 250 जबरदस्त ग्राउंड क्लीयरेंस अच्छी गाड़ी पाखापाखि चाखेंडे पर चाखेंडे 4 आंगुली भाया हम चकार ग्रिप भी बढ़िया अच्छी जंगल भितर पूरा साए साए ये गाड़ी उठुची ऑफरोडिंग गाड़ीटा भल अच्छी भाई गाड़ीटा केते पड़ला ऑन रोड 2.5 लाख हाराहारी पड़ला ना तो जीवा आज नांड्रू यही पटर 6-7 किलोमीटर ऑफरोडिंग कले आम पहुँचा नांड्रू गाँव में केते आंब पड़ी जंगल भितर बहे पाचिला आम सब गछ झड़ी पड़ी पूरा बासना हो जंगल सारा आंब आंब या भर तो पूरा आहरी डेंजर अच्छी जंगलटा सेपट आसिले यहाँ कि पूरा लगी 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 अच्छी एपटे प्राय बेसी लोक जावासा ना से अनुमान ना 4टी घर से भर नांड्रू गोड़ फोड़ कौन कुंडे कांडी गलानी हाफ पेट पिंधि आइले असुविधा या भर जना ना इंडिकेटर मारा भाया साउंड गला से चढ़े देखी कि बाट पानी ना दिन सुखी पूरा अगना कि बनस्थ ना
ସନ୍ତାଳ ନାହାନ୍ତି। 15-20ଟା ଲୋକ ରହୁଥିବେ ଆଉ। ଏତେ ନୁହଁ, 7-8ଟା ଏତେ ଲୋକ ରୁହନ୍ତି ପୁଣି 4 ଘର ଭିତରେ କାହାର ପଡ଼ୁନି। ଇଏ ନିଆଁ ଫିଆଁ ଯେଉଁ ଲାଗିଥିଲା ଇଏ ବହେ ଚଢ଼େଇ ଫଢ଼େଇ ଠେକୁଆ ଫେକୁଆ ବହେ ଜୀବଜନ୍ତୁ ମରିଯାଇଥିବେ ନାଇଁ? ସେଇ ସମୟରେ ମାନେ ଆସିଥିଲେ ସାଙ୍ଗରେ ଫେରିଗଲେ ନାଇଁ? ଆଉ ଜଙ୍ଗଲରେ ନିଆଁ ଲାଗିଲେ ଇଆଡ଼େ ଖରା ଦିନ ପଶି ହେବନି ଆ ଭିତରେ। କାରଣ ବିଫଳରେ ଯାଇଛନ୍ତି। ତ ଶୀତ ଦିନେ ୟା ଭିତରେ ପୁରା ଚିଲ୍ଡ ହେଇଯାଉଥିବ ବୋଧେ 1 ଡିଗ୍ରୀ 2 ଡିଗ୍ରୀ ଭଳିଆ ଟେମ୍ପରେଚର ଭିତରେ ରହୁଥିବ। ଆକାଶ ଗୁଡ଼ା ପୁରା ଏତେ ବ୍ଲୁ ଦେଖାଯାଉଛି, ଏତେ ପରିଷ୍କାର ଅଛି ନା, ଅଲଗା ପ୍ରକାର। କାଠ ପାଠ ପଡ଼ିଛି ନା ଭାଙ୍ଗି ପଡ଼ିଥିବ ଏବେ। ଏବେ ଭାଙ୍ଗିଛି। ହଁ ମାଙ୍କଡ଼ ଥିଲା ବେଳେ ଭାଙ୍ଗି ପଡ଼ୁଥିବ, କ'ଣ ଉଇକି ଲାଗିଥାଏ ଭାଙ୍ଗି ଯାଇଥିବ। କାଠ ଗୁଡ଼ା ସବୁ ପଡ଼ିଛି। କାଠ ପକେଇକିନା ମୁଁ ତୀରରେ ଆକ୍ରମଣ କରିବି। ଏ କାଠ ପକେଇକିନା ମୁଁ ତୀରରେ ଆକ୍ରମଣ କରିବି। ଏଇଟା ଏ ଉଇ ଫୁଇ ଶୁଖିକି ଉଇ ଫୁଇ ଲାଗିକି ସେ ଖଣ୍ଡଟା ଭାଙ୍ଗି ଯାଇକି ପଡ଼ିଛି ଆଉ। ଦେଖିବା କହୁଛି ସେଇଟା ଅନ୍ଧାରିଆରେ ଅଛି। ଜନ୍ଦା ଅଛି ରେ ଦେଖିକି, ପୁରା ଏଇ ନାଲିଆ ନାଲିଆ ଯେଉଁ ଜନ୍ଦା ଗୁଡ଼ା ଭର୍ତ୍ତି ହେଇକି ଅଛନ୍ତି। କାମୁଡ଼ି ଦେବା ମାନେ ପୋଡ଼ିବ ଖାଲି। କାଇ ଭଜା କାଇ ଭଜା ଗୋଟେ ହଉ। ବାଉଁଶ ଗଛ ପ୍ରବଳ, ଜାଗାଟା କାହିଁ ପଦା କରିଦେଇଛନ୍ତି କି? ଗାଁ ଫାଁ ଅଛି ନା ନାଇଁ? ଆମେ ଯାଉଛେ ସତରେ ଅଛି ଏଠି ଘର ଗାଁ ଭିତରେ? ସେ ଫରେଷ୍ଟର କେତେ ବାଟ କହିଲା ସେଇଠି? ବେଶୀ ବାଟ ଆଇଲାଣି କି? ବାଟଟା ଖରା ଭିତରେ କାଟୁଛି ନା। କେଉଁ ପଟେ? ସେ ଯେଉଁ 3 ଛକି ଥିଲା ଜଙ୍ଗଲ ଭିତରେ, ପାଖାପାଖି ଆମେ ହାରାହାରି 4.5 କିଲୋମିଟର 4 କିଲୋମିଟର ଭଳିଆ ଆସିନେ ପର୍ଯ୍ୟନ୍ତ ଇଏ କ'ଣ ଏମିତି ରାସ୍ତା ହେଇଗଲାଣି। ଯେଉଁ ଭଳିଆ ରାସ୍ତା ହେଇଛି, ଏଇ ରାସ୍ତାରେ ଗାଁ ଲୋକମାନେ ଖରା ବର୍ଷା ଶୀତ ବର୍ଷ ତମାମ ଏଇଭଳିଆ ରାସ୍ତାରେ ଯିବା ଆସିବା କରନ୍ତି। ଫାଇନାଲି ଆମେ ପହଞ୍ଚିଗଲେ ଆସି ନାଣ୍ଡୁ। ରହିଯା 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 ରହିଯା। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ନାଣ୍ଡରୁ ଗାଁରେ। ତ ଯେଉଁ କୁକୁର ଭୁକୁଛନ୍ତି ଆମକୁ ଦେଖିକି ଅଜଣା ଲୋକଙ୍କୁ, ଏଇଟା ହେଲା ସେଇ ଗାଁ ନାଣ୍ଡରୁ। ଏଇଟା ପୁରୁଣା ବଙ୍ଗଳା। ଏଠି କ'ଣ ସବୁ ଲେଖା ହେଇଛି? ଓଡ଼ିଶା ଶାସନ, ବିଶ୍ୱାସ ଫଳକ, ସ୍ୱଚ୍ଛତା ଅଭିଯାନ, ଗାଁ ସ୍ୱାସ୍ଥ୍ୟ ପରିମଳ ଦିବସ। ଏଇଟା ଗୋଟେ ବଙ୍ଗଳା ବୋଲି କହୁଛନ୍ତି, ପୁରୁଣା ବଙ୍ଗଳା। ଧାନ ଶୁଖା ହେଇଛି ଆଉ। ଆମେ ଆସିଲେ ଏଇପଟରୁ, ଗାଁ ଏଣ୍ଟ୍ରାନ୍ସଟା ହେଲା ଏଇଭଳିଆ। ଏଇଟା ହେଲା ନାଣ୍ଡରୁ ଗାଁ। ଯିବା ଗାଁ ଭିତରକୁ ଯିବା। ଏଠି କେତୋଟି ଘର ଅଛି? 1 2 3 4 5ଟି ଘର, ସମୁଦାୟ 5-7ଟି ଘର ଆଉ। ଏଠି ପାଣି ଟ୍ୟାପ୍ ଗୋଟେ ଲାଗିଛି। ପୁରା ଜଙ୍ଗଲ ଭିତରେ ଗାଁ। ଏ ଘର କ'ଣ ତାଲା ପଡ଼ୁଛି? ଚୁଲିରେ ବଇଛି। ଏଇଟା କ'ଣ ଭାତ ବଇଛି ମାଉସୀ? ଏ ମଇଁଷି ତମରି? ଏ କୁକୁଡ଼ା? କୁକୁଡ଼ା କେତେ ପଇସା? କୁକୁଡ଼ା 600-700 ଏମିତି ଆଉ। 600-700 କୁକୁଡ଼ା ଦେଖିକି ରେଟ୍। ଆଚ୍ଛା। ତ ଆମ୍ବ ଖାଉଛ? ତମ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ? କହୁନୁ ତା ନାଁ? ତୋ ନାଁ କ'ଣ? ସୁକାନ୍ତି। ସୁକାନ୍ତି।
स्कूल जाऊँ माउसी हाँ कौटी स्कूल अच्छी रणपुर पढ़ुଛୁ ମାନେ ସେ ଏବେ ଛୁଟିରେ ଆଇଛନ୍ତି ଏଠିକି ନହେଲେ ଏଠି ସ୍କୁଲ ନାହିଁ ନାଇଁ ସେଟା ତ ଯୋଉ ସେ ସ୍କୁଲଟା ତ ବନ୍ଦ ହେଇଗଲା ମଉଲିଆ ମହୁଲିଆ ସେଟା ବନ୍ଦ କରିଦେଲେ ପରା ପିଲା ହେଲେ ନାଇଁ ହଁ ବନ୍ଦ କରିଦେଲେ ଇଏ ରଣପୁରରେ ପଡ଼ୁଛନ୍ତି ନାଇଁ ଯୋଉ ନୟାଗଡ଼ ରଣପୁର ହଁ ଏପଟେ ଏଇ ଯୋଉ ଏଇ ମାଳ ଭିତରେ ରାସ୍ତା ଅଛି ଯୋଉ ହଁ ହଁ ଏଠି ସେ ସୋଲାର ମାଉସୀ ନାଇଁ ଆପଣ କୋଉଠୁ ଆଇଛନ୍ତି ବାଣପୁର ହୁଁ ଏ ଯୋଉ କାଜୁ ଶୁଖା ହେଇଛି ମାଉସୀ ଏଇଟା କ'ଣ ଅରୁଗୁଡ଼ା ଭଣ୍ଡା ଯୋଉ କହୁଛନ୍ତି ଅରୁଗୁଡ଼ା ଭଣ୍ଡା ଏଇଟା କ'ଣ ଖାଆନ୍ତି ସିଆଡ଼େ ମେଡ଼ିସିନ ହେଲେ ଖାଇବା ଆମେ ସବୁ ଖାଇବା ନା ଆମେ ଖାଇବା ଆମେ ଖାଇବା ସବୁ ଖାଉଛୁ ସେ ଯୋଉ ମେଡ଼ିସିନ ତିଆରି କରିଥିବେ ନା ନଉଛନ୍ତି କେଉଁ ମେଡ଼ିସିନ ତିଆରି ହେଉଛି କୋଉଟା ହଉଛି ବୋଲି କିଏ କହିବେ ତିଆରି ତିଆରି କରିବାକୁ ନଉଥିବେ ନା ଆଉ କୋଉଟା କିଏ ହଉଛି ବୋଲି କିଏ କହିବେ ଖାଇବା ଆମେ ମେଡ଼ିସିନ ତିଆରି ହଉଥିବ ନା ହୁଁ କିଏ କ'ଣ ପାଇଁ ନଉଛି ତ ମାଉସୀ କହିବା କଥା କି ଏଥିରୁ କିଛି ମେଡ଼ିସିନ ତିଆରି ହେଉଛି ଏଇ ଯେଉଁ ଜ୍ୱର ଥଣ୍ଡା କାଶ ତ ଅନୁମାନ କିଛି ଲୋକାଲ ମେଡ଼ିସିନ ଏଥିରୁ ତିଆରି ହେଉଛି ପାଣି ଆସୁନି ଯେ କେତେବେଳେ ପାଣି ଆସେ ଟାଇମ୍ ହେଲେ ଆସିବ ଓ ଟାଙ୍କି କ'ଣ ଗୋଟେ କୂଅ ଅଛି ଏଇ କୂଅରୁ ବୋଧେ ଏଇ କିଛି ପରିବାର ଏଠି ଚଳୁଛନ୍ତି ନେଟୱାର୍କ ଅଛି ମୋବାଇଲ ନେଟୱାର୍କ ଏୟାରଟେଲ୍ ମାଉସୀ ଆଉ ଆଗକୁ ଗାଁ ଫାଁ ନାହିଁ ବନ୍ଦ ପୁରା ଯାହା ହଉ ଗାଡ଼ିଟା ଆଜି ପୁରା ଚାଙ୍ଗା ଟାଣିକିନା ଆଇଲା ଏ ସ୍କୁଟି ତ ମାନେ ଅଲଗା ପ୍ରକାର ପୁରା ରାମ୍ପିକି ଆଇଛି ଆମ ସାଙ୍ଗେ ସାଙ୍ଗେ ଟାଣି ଟାଣି ହେଇକି ଆଇଛି ନା ତା ଡ୍ରାଇଭିଂଟା ବଢ଼ିଆ ଟୋକା ଆମର ମସ୍ତ ଚଲାଉଛି ମଧ୍ୟ ରୋଷେଇ କେଉଁଠି କରିବା ପାଣି ତ ଆସୁନି ପାଣି ଭିଡ଼ିବା କ'ଣ ମାଗିବା ଟିକେ ବାଲ୍ଟିରେ ମାଗିବାକୁ ପଡ଼ିବ ନିଶ୍ଚିନ୍ତ ଆଉ କି ଆମ୍ବ କି କି ବାସେ ନା ଆମ୍ବ ପଣସ ଏ ଜଙ୍ଗଲ ସାରା ଚାରିଆଡ଼େ ପଡ଼ିଛି ଆମ୍ବ ପଣସ ଏମିତି ସବୁ ପଡ଼ିଛି ରାସ୍ତା ସାରା ବାଟ ସାରା କିଏ ଖାଉନାହାନ୍ତି ଆକୁ ହେଇ ଏ ପୁରା ମିଠା ବାସ୍ନା ସାଂଘାତିକ ବାସ୍ନା ହେଉଛି ପୁରା ପୁରା ଚିନି ଭଳିଆ ବାସ୍ନା ହେଉଛି ଆମ୍ବଟା ଏ ପାଣି କେଉଁଠି ଆଣିଲୁ କୂଅ ଅଛି ଏଇ ପାଣି ଏ ଏଡ଼େ ଏଡ଼େ ପଥର କ'ଣ ହବ ତ ଏଡ଼େ ଏଡ଼େ ପଥର ଏଇ ଛୋଟିଆ ଛୋଟିଆ ପଥର ଏଇଠି ଥିଲା ଖଟିବନି ଆସିବ କାହିଁ ନାଣ୍ଡରୁ ଜୟ ଶ୍ରୀରାମ ଏଡ଼େ ଏଡ଼େ ପଥର ଆଣିବା କିଏ କହିଲା ଏଠି ଗୋଟେ ସୋଲାର ପ୍ୟାନେଲ ଲାଗିଛି ଉପରେ ପାଣି ଟାଙ୍କି ଅଛି କିନ୍ତୁ ସେ ଗାଁ ଲୋକମାନେ ଯାହା କହୁଥିଲେ ପାଇପ୍ଟି ଫାଟି ଯାଇଛି ଯାହାଫଳରେ କି ପାଣି ପିଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ ଆଉ ଏଇ ଯେଉଁ କୂଅ ଅଛି ଏଇ କୂଅରୁ ହିଁ ସେମାନେ ପାଣି ନେଉଛନ୍ତି ପିଇବା ପାଇଁ ରାନ୍ଧିବା ପାଇଁ ଆମେ ବି ଏଠୁ ପାଣି ନେଲୁ ଏବେ ରାନ୍ଧିବା ପାଇଁ ସେ ପୁରା ପୁରୁଣା ଷ୍ଟାଇଲ ଗାଁ ଭଳିଆ ପୁରା ମାଟି କାନ୍ଥ ଲିପା ହେଇଛି ସିଢ଼ି ଗୋଟେ ଲାଗିଛି ଆଉ ଏଇଟା ହେଲା ସେ ଘରର ପଛପଟ ଏଠି ବି ସେ ପାଣି ଟାଙ୍କିରୁ ଟ୍ୟାପ୍ କନେକ୍ସନ୍ ଅଛି କିନ୍ତୁ ପାଣି ଆସୁନି ତ ଏ ଗାଁ ପଛପଟେ ଏଠି ଚୁଲିର ବ୍ୟବସ୍ଥା ଅଛି ଯେମିତି ଗାଁରେ ସବୁ ଥାଏ ଚୁଲି ବ୍ୟବସ୍ଥା ଅତି ସୁନ୍ଦର ପରିବେଶ ଅଛି ଗାଁର ପଛପଟେ କଦଳୀ ଗଛ ଲାଗିଛି ସଙ୍ଗା କି ଭାଡ଼ି ମଧ୍ୟ ତିଆରି ହେଇଛି ପନିପରିବା ପାଇଁ ଯୁଆଡ଼େ ଦେଖିବ ଆମ୍ବ ଯେତେ ଗୋଟେଇ ପାରିବ ସବୁ ତମର ପୁରା ଆମ୍ବ ଏଠି ଗଦା ହେଇଛି ପାଚିଲା ଆମ୍ବ
ଏଇଟା ମାଉସୀ ଗୁହାଳ ନାଇଁ? ହଁ ତୋ ନାଁ କ'ଣ? ସେ ପୁରା ଲାଜେଇ ଗଲାଣି ତ ଗାଁକୁ କିଏ ଆଇଛି। ତ ସମୁଦାୟ 5-6ଟି ଘର ଅଛି ଏ ଗାଁରେ ଆଉ ଏମିତି କିଛି ପରିବେଶ ରହିଛି ନାଣ୍ଡରୁ ଗାଁର। ହେଇଛି ଗୋଲାପ ଛୋଟିଆ ଛୋଟିଆ। ସେଇଟାର ଗୋଟେ ହେଇଛି ପିଲା ନା ସେଇଟା ତ ଏବେ ଫଳ ହେଇଯାଉଛି ସବୁ ଗୋଲାପ ସେଇଟା ଫୁଟିକି ଝଡ଼ିଗଲାଣି। ମାଉସୀ ଗାଁରେ ଟୋଟାଲ କେଇଟା ଘର ଅଛି? ଆମର ତିଅଲ ବାଘର ସେଇ ଯୋଉ ବୁଢ଼ୀ ମାଉସୀଟା ତା ହଁ ପୁଅ ଯାଇଛି ହାରି ସିଆଡ଼େ ମାନେ 5ଟି ଘର ଟୋଟାଲ ନାଇଁ? ତା ଶ୍ୱଶୁର ଘରକୁ ଯାଇଛି ହାରି। ହୁଁ ନାଇଁ ମୋ ଦିଅର ଗୋଟେ ସେଇଠି ସେ ଜିରିପୋଡ଼ାର ଅଛି ତା ଭାଉଜାଟେ ଗୋଟେ ପଡ଼ିଛି ଯେ ହୁଁ ତାକୁ ଡାକ୍ତରଖାନାକୁ ନେଇକିରି ଯାଇଛି। ଏଠୁ ଡାକ୍ତରଖାନା ମାନେ ଯିବ ନୀଳାଦ୍ରି ପ୍ରସାଦ, ବାଣପୁର ନୀଳାଦ୍ରି ପ୍ରସାଦ। କେମିତି ଯାଆନ୍ତି ଏଠୁ? ବାଇକ୍ ଅଟୋ କରିକି ଲବା ଡକାଇବୁ ସିଆଡ଼ୁ ଡକାଇ ଦେଇକି ଅଟୋ ଆସିବ ଯିବ ନାଇଁ ନା ଜଙ୍ଗଲ ଭିତରେ? ଜଙ୍ଗଲ ଭିତରେ ଲବା କ'ଣ କରିବୁ ରୋଡ଼ ଘାଟ ଟିକେ ଦେବାକୁ ନାହିଁ ସଜରେ ଟିକେ କରିଦେବାକୁ ନାହିଁ କୋଉଟା ଆମେ ଅଧରାତି ପାହାନ୍ତିଆ ହେଲେ ଭଲ ମନ୍ଦ ହେଲେ କି କ'ଣ ହୁଁ କରିବୁ। ରୋଡ଼ ଟିକେ ସୁବିଧା ଥିଲେ ଲବା ଆମେ ଧାଇଁକିରି ପଳେଇବୁ ନା ହୁଁ ନାହିଁ। ହୁଁ ହୁଁ ଆଉ ରୋଡ଼ ଟିକେ ସୁବିଧା ନଥିଲେ କେମିତି ଯିବୁ ଦେଖୁଛ ତ ମାଇ ବୋଲି ତ ଜାଣିଲେ ଲବା। ହୁଁ ହୁଁ ଆଉ କ'ଣ କରିବୁ ରୋଡ଼ ଘାଟ ଟିକେ ନାହିଁ ପରା ଆଉ କ'ଣ କରିବୁ। ଏଠି ଘର ଦ୍ୱାର ନାହିଁ ଇନ୍ଦିରାବାସ ନାହିଁ କୋଉଟା ନାହିଁ ଖାଲି ହେଇଠି ଏଇଠି ଗୋଟେ ଇନ୍ଦିରାବାସ ସେ ବୁଢ଼ୀକି ମିଳିଥିଲା ଗୋଟେ ଇନ୍ଦିରାବାସ ସେତିକି। ଏଇଟା ଗୋଟେ ଇନ୍ଦିରାବାସ ଘର ନୁହଁ? ହଁ ହଁ ଏଇଟା ଗୋଟେ ସେଇଟା ସେ ବୁଢ଼ୀର ଗୋଟେ। ଦିଟା ସମୁଦାୟ ହଁ ଆଉ ସବୁ ଯାକ ଆମ ପରିବାର ହେଇକିରି 8 ଘର ଅଛୁ ଆଉ। 8 ଘର ନାଇଁ? ହଁ 8 ଘର ଅଛୁ ଆଉ। ଏ ଜନ୍ତୁ ଫଣ୍ଟୁ ଆସନ୍ତି କେତେବେଳେ କେମିତି? ହଁ ଆଇଲେ କିଲୋ ଭାଇ ତାଙ୍କର ସେଇଠି ବାହାରି ଯିବେ ବୁଲିକିରି। କ'ଣ ଅଛନ୍ତି ଭାଲୁ? ହାତୀ ମହାପୁର କେତେବେଳକୁ ଆସିବେ ବୋଲେ ବୁଲିକିରି ଯିବେ ଆଉ ଏମିତିକା। ଆଉ ବାଘ ଭାଲୁ ବାହାରିଲା ବାବା ଘର ତାଙ୍କ ଜଙ୍ଗଲ ଭିତରେ ଥିବେ। ଥିବେ ସେ ଆସୁନ। ହଁ ସିଏ ଆସୁନାହାନ୍ତି ଲୋ। ତ ଶୁଣୁଥିଲେ ଗାଁ ଲୋକଙ୍କର କିଛି ଦୁଃଖ ଯାହା ଆମେ ଗାଁ ଭିତରୁ ଶୁଣିକି ଆସିଲେ କିଛି ଅସୁବିଧା ରହିଛି ନିଶ୍ଚିନ୍ତ ଏ ଗାଁରେ। ତ ବର୍ତ୍ତମାନ ଆସି ଆମେ ଅଛୁ ଗାଁ ଶେଷରେ ଆଉ ସମୟ ପାଖାପାଖି ହେଲାଣି 2ଟାରୁ 2:30। ତ ରୋଷେଇ ଚାଲିଛି, ରୋଷେଇ ସରିଲେ ଖାଇକି ଏଇଠୁ ବାହାରିବା। ତ ଭାତ ସରିକି ଏବେ ମସଲା ବସିଲାଣି କଷାକଷି ପାଇଁ। ଏପଟେ ରହିଲା କାଜୁ ଗଛ, ଏଠି ଭଣ୍ଡା ଗଛ, ପିଜୁଳି ଗଛ, ଆମ୍ବ ଗଛ, ସେ ପଛପଟେ ସଜନା ଗଛ, ଏଠି ରହିଲା ପଣସ ଗଛ। କେଉଁ ଗଛ କେଉଁ ଫଳର ଗଛ ପଣସ ସେମିତି ପଡ଼ିଛି କେହି ବି ନେଉନାହାନ୍ତି। ପାଚିଲା ପଣସଟା ନଉଛୁ ଦେଖୁନାହାନ୍ତି ପୁରା ଗଛରୁ ଡାଇରେକ୍ଟ ପାଚିକି ପଡ଼ିଛି ପଣସ। ଗଛରେ ଦେଖନ୍ତୁ ପାଚିଲା ପଣସ। ସେଇଠି ଗୋଟେ ହଳଦିଆଟେ ପୁରା ପାଚିକି ସେ କେତେବେଳେ ପଡ଼ିବ। ସବୁ ଗଛ ଏଠି ଅଛି, କେଉଁ ଗଛ ନାହିଁ ବୋଲି ମାନେ ନାହିଁ। ଗରମ ମସଲା ପଇଲା, ଧଣିଆ ପତ୍ର ପଇଲା। ଧଣିଆ ପତ୍ର ହଁ ଧଣିଆ ପତ୍ର ଗରମ ମସଲା ପଡ଼ିଗଲା, ଚିକେନ୍ ଆମର ରେଡ଼ି। ଆଉ କ'ଣ ପକାଇବ କି? ଆଉ କିଛି ସରିଲା ଆଉ କ'ଣ? ଏ ଜଷ୍ଟ ଆଉ 10 ମିନିଟ୍ରେ ଖିଆ ହେବ ଆଉ। ହଁ ଘୋଡ଼ା ହେଇଗଲା, ବାସ୍ନାଟା ପଳେଇବ। ବର୍ଷାଟା ଆଇଲାଣି କିନ୍ତୁ ନ ହଉ, ନହେଲେ ସେ ଆମ୍ବ ଗୋଟା ଗୋଟା ଠକ୍ ଠାକ୍ ହେଇ ପଡ଼ୁଛି ଗଛରୁ। ହେଲେ ଗଲା ଥରକ ଯେଉଁ ଯାଇଥିଲୁ ସେଇଟା କେଉଁ ଗାଁ? ମହୁଲିଆ। ତ ଲାଷ୍ଟ ଟାଇମ୍ ଯେଉଁ ମହୁଲିଆ ଯାଇଥିଲୁ ଯେଉଁ ଭଳିଆ ବର୍ଷାରେ ଓଦା ହେଇକି ଯାଇଥିଲୁ, ଭଗବାନ କରନ୍ତୁ ଏଥରକ ସେ ଅବସ୍ଥା ନ ହଉ। ସେଇଥିରେ ଏକାଥରେ ଢାଳିଦେବା ଆଉ। ପାଣିଟା ଟିକେ ମାରି ଦିଅନ୍ତୁ, ପାଣି ଟିକେ ଅଛି ବେଲରେ। ଆଉ ଦେବି ପାଣି ରେଡ଼ି। ସାଲାଡ଼ ହଁ ସେଟା ସାଲାଡ଼ ଆଉ। ସାଙ୍ଗେ ସାଙ୍ଗେ ଖାଇବି ମୁଁ ଠିଆ ହେଇଥିଲି। ବିରିୟାନୀ ରାଇସ୍ ଚାଉଳ କେତେ ଆଣିଥିଲ କି? ଆଚ୍ଛା ଠିକ୍ ଅଛି। ଛାଡ଼ିଦେବାନି ଆମେ ସବୁ ଖିଆ ହେବ। ଜୁସ୍ ସାଇଡ଼୍ରେ ଟିକେ ବି ରଖନ୍ତି। ସାଇଡ଼୍ରେ ଟିକେ ଢାଳି ଦେ।
सोनिया पे भी मार खाइबाटा पूरा टेस्टी और बहुत बढ़िया है खाइबा एपटे कौन पोखरी अच्छी ये पोखरी अच्छी तलू तलू टे आउट तलू हाँ शिक्षा पड़ो कौन तलू तो जाना कि बढ़िया लगे ना तले पोखर के नाना भी लेफ्ट अच्छी एबा एइटी पोखरी इन कर दो कौन अच्छी डेया खाली टक फक पके डेया कौन पहरा शिखिछ हाँ शिखी मैंने चमत्कार चमत्कार एइटी पोखरी अच्छी और कोटा तलू पड़ा तलू व्यू तो ये भाई जुआड़े कैमेरा बुलेले सियाड़े व्यू आउची को व्यूटा खराब ये सामना पहाड़टा देख लो ये सामना पहाड़टा खतरनाक देखा मंचा जगी रे हाथी फाती आस फसल जगी कता पाईगला आ बाली अच्छी पोखर नहीं हाँ बाली धान कटा मजा मजी चलती पोखर रे सेपटे धान कटा हो धान कटा हो सतरे जगी ना काटुंट हाँ रे तो यही पोखरी कूल जेहेतु नेटवर्क आसे गाँ लोक मैंने आसी कथा कहती ये जियो आ बीएसएनएल रो नेटवर्क आसे এটা ধান কটা যাবে ভাই এটা কি ধান কটা হচ্ছে এবে এটা খরান্ডিয়া ধান করা খরা দিনিয়া নাই এটা মঞ্চা ବି ହେଇଛି ଜଗିବାକୁ এটা କ'ଣ ବଇଁଛି କି ରେ ମାଛ ଧରୁଛୁ ମିଠା ମିଠା ଅଛି ଝିଅ ହଁ ଏଇଟା ମିଠା ଅଛି ବାସ୍ନା ହେଉଛି ବାସ୍ନା ହେଉଛି ସୁକାନ୍ତି ପଢ଼ୁଛୁ କେଉଁ କ୍ଲାସ୍ରେ ପାଠ ପଢ଼ୁଛୁ ତୁ କେଉଁଥିରେ ପାଠ ପଢ଼ୁଛୁ ହାଁ ଏସବୁ ଆମ୍ବ ସବୁ ଧରିକି ବଇଛୁ ଏଇଟା କ'ଣ ବଇଁଛି ନା କ'ଣ କେଉଁଠୁ ଆଣିଲୁ କ'ଣ ଏଇଟା ବଇଁଛି କରିବୁ ଆଉ କ'ଣ କରିବୁ ତାକୁ ଆମ୍ବ ପାରିବୁ ତ ଦେଖିପାରୁଥିବେ ପିଲାମାନେ କେତେ ଖୁସି ଅଛନ୍ତି ଏଇଠି ଆମ୍ବ ଧରିକି ମୋ ପଛପଟେ ଠିଆ ହେଇଛନ୍ତି ଏଇ ଯେଉଁ ଜାଗାରେ ମୁଁ ଅଛି ହେଲା ନାଣ୍ଡରୁ ଗାଁର ଶେଷ ମାନେ ଆଉ ନାହିଁ ସେପଟେ କିଛି ଜଙ୍ଗଲ ପାହାଡ଼ ଅଛି ଆଉ ପଛପଟେ ଧାନ ବିଲ ଅଛି ଆଉ ହାତୀ ଜଗିବା ପାଇଁ ଗୋଟେ ମଞ୍ଚା ରହିଛି ଏବେ ଧାନ କଟାକଟି ଚାଲିଛି ଖରାଦିନିଆ ଧାନ ତ ସେ ଯାହା ବି ହଉ ବହୁତ ହି ବଢ଼ିଆ କଟିଲା ଆଜିର ଦିନ ନାଣ୍ଡରୁ ଗାଁରେ ତ ଟୋଟାଲ 3ଟି ଗାଁ ରହିଛି ଏଇ ବର୍ବରା ଜଙ୍ଗଲ ଭିତରେ ପ୍ରଥମ ବ୍ଲଗରେ ଆମେ ଯାଇଥିଲେ ମହୁଲିଆ ଆଉ ଶିବିଡ଼ା ଏଇଟା ହେଲା ନାଣ୍ଡରୁ ଏଇ ଗାଁଟି 3ଟି ଗାଁ ରହିଛି ୟା ଭିତରେ ତ ରାସ୍ତାର ଅବସ୍ଥା ଆଦୌ ଭଲ ନାହିଁ ଏ ଗାଁକୁ ଆସିବାକୁ ଆଉ ଏଇଠୁ ପାଖାପାଖି 20-22 କିଲୋମିଟର ଗଲେ ନୀଳାଦ୍ରି ପ୍ରସାଦ ପଡ଼ିବ ଯେଉଁଠିକି ମାନେ ନିଜର ଦୈନନ୍ଦିନ ସାମଗ୍ରୀ ମେଡ଼ିକାଲ ଫାସିଲିଟି ସବୁ ମିଳିବ ଏଠୁ 20 କିଲୋମିଟର ଜଙ୍ଗଲ ଭିତରେ ଗଲେ ଆଉ ଏମିତି କିଛି ରହିଛି ଏଇ ଯେଉଁ ମାଳ ଭିତରେ 3ଟି ଗାଁ ତ ବ୍ଲଗ୍ଟି ଆଜି ଗୋଟେ ଏଣ୍ଡ କରିବା ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ ଆରେ ଆରେ ଏମିତି କ'ଣ ହଉଛ ଏଇ କି ହସ ଇସି टाटा बाय बाय